ରେକର୍ଡ କଲେ ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ 90.23 ମିଟର ଜାଭେଲିନ୍ ଥ୍ରୋ କରି କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଲିଗ୍ର ଜାଭେଲିନ୍ ଇଭେଣ୍ଟରେ ନୀରଜ ନିଜର ତୃତୀୟ ପ୍ରୟାସରେ 90.23 ମିଟର ଥ୍ରୋ କରି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। କତାର ସ୍ପୋର୍ଟସ କ୍ଲବରେ ଆୟୋଜିତ ଏହି ପ୍ରତିଯୋଗିତାରେ ତୃତୀୟ ଚେଷ୍ଟାରେ 90.23 ମିଟର ଯାଏଁ ଫିଙ୍ଗିଥିଲେ, ଯାହା ତାଙ୍କ ପାଇଁ ଏକ ନୂଆ ରେକର୍ଡ। ପ୍ରଥମ ଭାରତୀୟ ଭାବେ ସେ 90 ମିଟର ପାର କରିଛନ୍ତି। ତେବେ ଜର୍ମାନୀର ଭେଟେରାନ୍ ଜୁଲିୟନ ୱେବର 91.06 ମିଟର ଥ୍ରୋ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ୱେବର ନିଜର ଷଷ୍ଠ ପ୍ରୟାସରେ ଏହି ସଫଳତା ପାଇଛନ୍ତି। ନୀରଜଙ୍କ ବ୍ୟତୀତ ଭାରତର ଅନ୍ୟତମ ଖେଳାଳି ତଥା ଓଡ଼ିଶାର କିଶୋର ଜେନା ନୈରାଶ୍ୟଜନକ ପ୍ରଦର୍ଶନ କରି ଅଷ୍ଟମ ସ୍ଥାନରେ ରହିଛନ୍ତି। ଲିଗ୍ରେ ନୀରଜ ନିଜର ପ୍ରଥମ ପ୍ରୟାସରେ ଦମଦାର ପ୍ରଦର୍ଶନ କରିଥିଲେ। ସେ 88.44 ମିଟର ଜାଭେଲିନ୍ ଥ୍ରୋ କରିଥିଲେ। ତେବେ ଦ୍ୱିତୀୟ ପ୍ରୟାସ ଫାଉଲ୍ ରହିଥିବା ବେଳେ ତୃତୀୟ ପ୍ରୟାସରେ ସଫଳତା ପାଇଥିଲେ। ପ୍ରଥମ ଥର ନୀରଜ କ୍ୟାରିୟରରେ 90 ମିଟର ବାଧା ଅତିକ୍ରମ କରିଛନ୍ତି। ଏଥିସହ ନୀରଜ ଜାଭେଲିନ୍ ଥ୍ରୋରେ ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି। କିଶୋର ପ୍ରଥମ ପ୍ରୟାସରେ 78.60 ମିଟର ଥ୍ରୋ କରିଥିଲେ। ବ୍ୟୁରୋ ରିପୋର୍ଟ, ଡିଏନ୍କେ ଲାଇଭ୍।